ଟଙ୍କା କଷିବାକୁ ଯାଇ ଏ ଚନ୍ଦ୍ରକାଜି ଏମିତି ଗୋଟେ ନୌକାର ନାଉରି ହେଇଯାଇଛି ଯେ ନା ସେ ଚାହିଁଲେ ନୌକାକୁ ନେଇ କୂଳରେ ଲଗେଇ ପାରୁଛି, ନା ସେ ନୌକା ପଥ ଦେଖି ପାରୁଛି, ନା ସେ ମନ କରି କାନ୍ଦି ପାରୁଛି। ପୂଜା ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ପୂଜା ଅନୁରୋଧ କରୁଛି ମୁଁ, ତମେ ସମୁଦ୍ର ପାଇଁ ଘର ଛାଡ଼ି ଚାଲିଯାଅ, ନାଇଁ ଚନ୍ଦନ ନାଇଁ, ତୁମେ ସେମିତି କୁହନି ଚନ୍ଦନ, ତୁମେ ଜମାରୁ ସେମିତି କୁହନି। ଏ ଚନ୍ଦନ, ଏ ଘର ଛାଡ଼ି ଚାଲିଗଲେ ଏତେ ବଡ଼ ଦୁନିଆରେ ମୁଁ ରହିବି କୋଉଠି? ରାସ୍ତା ଘର ଗଛ ମୂଳରେ ରହିବ, ତାହେଲେ ବାବୁ ଭାଇଙ୍କ ପାଖରୁ ଭିକ ମାଗି ଖାଇବ। ଆଉ ଯଦି ଭିକ ନ ପାଅ ତାହେଲେ ରାସ୍ତା କରେ ଥିବା ଡଷ୍ଟବିନ୍ ତମେ ଅଳିଆ